ସ୍ୱାସ୍ଥ୍ୟ ଚାହୁଁଥିଲେ ଆପଣ ଏହି ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଆଉ ଜାଣିପାରିବେ କି ଆପଣଙ୍କ ରୋଷେଇ ଘରେ କ'ଣ ଆପଣ କାଢ଼ିଲେ ଆପଣ ରୋଗମୁକ୍ତ ହୋଇପାରିବେ ଆଉ ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ଆମ ରୋଷେଇ ଘରେ ହିଁ ଆମ ରୋଗର କାରଣ ରହିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଆମେ କ'ଣ ଆମ ରୋଷେଇ ଘରୁ ଆମେ କାଢ଼ିବା। ଚିନି ମିଠା ଖାଇବାକୁ ପସନ୍ଦ କରୁଛନ୍ତି ଆଉ ମନ ଇଚ୍ଛା ଚିନି ବ୍ୟବହାର କରୁଛନ୍ତି। ଆପଣ ଚିନି ନୁହେଁ ସିଧାସଳଖ ଜହର ବ୍ୟବହାର କରୁଛନ୍ତି। ଚିନିର ବ୍ୟବହାର ଆଜି ହିଁ ଛାଡ଼ନ୍ତୁ, ଏହା ବଦଳରେ ଗୁଡ଼ ବ୍ୟବହାର କରନ୍ତୁ। ଷ୍ଟିକ୍ରେ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଆପଣ ନିହାତି ଭାବରେ ନନ୍ଷ୍ଟିକ୍ ପ୍ୟାନ୍ ବ୍ୟବହାର କରୁଥିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଏଥିରେ ଖାଦ୍ୟ ପ୍ରସ୍ତୁତ କରିଲେ ସ୍ୱାସ୍ଥ୍ୟ ପାଇଁ ବହୁ କ୍ଷତିକାରକ ହୋଇଥାଏ, ତେଣୁ ଆପଣ ଲୁହା କଡ଼େଇ ଏହା ବଦଳରେ ବ୍ୟବହାର କରିପାରିବେ। ଲୁଣ ପ୍ରଥମ ସାମଗ୍ରୀ ହେଉଛି ଲୁଣ। ଏହି ସାମଗ୍ରୀ ବିଷ ସଦୃଶ, ଏହାକୁ ବ୍ୟବହାର କରିବା ତୁରନ୍ତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ହାଇ ବ୍ଲଡ଼ ପ୍ରେସର ଠାରୁ ଆରମ୍ଭ କରି ଅନେକ ସମସ୍ୟା ଉପୁଜିଥାଏ। ଆପଣ ଯଦି ଏହିସବୁ ଟିପ୍ସକୁ ମାନିବେ ଆପଣ ତୁରନ୍ତ ସୁସ୍ଥ ହୋଇପାରିବେ। ପେପର ଫେଲ୍ ଆଜିକାଲି ଖାଇବା ପ୍ୟାକ୍ କରିବା ପାଇଁ ସମସ୍ତେ ପେପର ଫେଲ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏହି ପେପର ଖାଇବା ପ୍ୟାକ୍ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ବ୍ୟବହାର କରୁଥିଲେ ତୁରନ୍ତ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।